ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଓଡ଼ିଆ 24 ଖବର। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବରରେ ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ କୃଷକ ସହାୟତା ଯୋଜନା ସିଏମ୍ କିଷାନ ଯୋଜନା ଉପରେ। ଆସନ୍ତୁ ଜାଣିବା ପଇସା କେବେ ଆସିବ, କେତେ ଟଙ୍କା ଆସିବ, କେଉଁ କୃଷକଙ୍କୁ ମିଳିବ ନାହିଁ, ଲାଭ ନ ମିଳିଲେ କ'ଣ କରିବେ, ନୂତନ ବର୍ଷ ପାଇଁ କ'ଣ ଆସିଛି ବଡ଼ ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଏମ୍ କିଷାନ ଯୋଜନା କ'ଣ? ସିଏମ୍ କିଷାନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା କୃଷକଙ୍କୁ ସିଧା ବ୍ୟାଙ୍କ ଖାତାକୁ ଆର୍ଥିକ ସହାୟତା ଦେବା ପାଇଁ ଆରମ୍ଭ ହୋଇଥିବା ଯୋଜନା। ଏହା ପିଏମ୍ କିଷାନ ଯୋଜନା ଠାରୁ ଅଲଗା। ଓଡ଼ିଶାର ଛୋଟ ଓ ସୀମାନ୍ତ କୃଷକଙ୍କ ପାଇଁ ଡିବିଟି ମାଧ୍ୟମରେ ପଇସା ମିଳେ। ସିଏମ୍ କିଷାନ ଯୋଜନାରେ ଛୋଟ ଓ ସୀମାନ୍ତ କୃଷକ ବର୍ଷକୁ 4000, ଦୁଇ କିସ୍ତିରେ 2000 ପ୍ଲସ୍ 2000 ଟଙ୍କା ପାଆନ୍ତି। ସେହିଭଳି ଭୂମିହୀନ କୃଷକମାନେ ବର୍ଷକୁ 12,500 ବିଭିନ୍ନ କିସ୍ତିରେ ପାଆନ୍ତି। ଏହି ପଇସା ଚାଷୀମାନଙ୍କର ସାର, ଔଷଧ ପାଇଁ ବ୍ୟବହାର କରିବା ପାଇଁ ସରକାରଙ୍କ ସହଯୋଗ। ସିଏମ୍ କିଷାନ ପଇସା କେବେ ଆସିବ? ସବୁଠାରୁ ବଡ଼ ପ୍ରଶ୍ନ ଆସିଛି। ନୂତନ ବର୍ଷରେ ସିଏମ୍ କିଷାନ ଟଙ୍କା କେବେ ଆସିବ? ସବୁଠାରୁ ବଡ଼ ପ୍ରଶ୍ନ, ସିଏମ୍ କିଷାନ ପଇସା କେବେ ଆସିବ? ସାଧାରଣତଃ ସିଏମ୍ କିଷାନର କିସ୍ତି ଚାଷ ଋତୁ ପୂର୍ବରୁ, ରବି ଓ ଖରିଫ ସିଜନ ଆଗରୁ ଦିଆଯାଏ। ସରକାରୀ ସୂଚନା ଅନୁସାରେ ଆଗାମୀ କିସ୍ତି ସରକାରଙ୍କ ଅନୁମୋଦନ ପରେ ସିଧା ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆସିବ। ଯେଉଁ କୃଷକଙ୍କର ଇ କେୱାଇସି କମ୍ପ୍ଲିଟ୍, ବ୍ୟାଙ୍କ ଆକାଉଣ୍ଟ active, ସେମାନଙ୍କୁ ପଇସା ନିଶ୍ଚୟ ଭାବରେ ମିଳିବ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ପଇସା ଆସୁଥିଲା ବାକି ଏବେ ବନ୍ଦ ହେଇଯାଇଛି ତ ଆପଣ କ'ଣ କରିପାରିବେ? ଇ କେୱାଇସି ନହେଲେ ଏମିତି ଅସୁବିଧା ଆସିଥାଏ। ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ନଥିଲେ ସିଏମ୍ କିଷାନ ପଇସା ରୁକିଥାଏ। ଇ କେୱାଇସି କେମିତି କରିବେ? ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଇ କେୱାଇସି ଫର୍ମ ଆଣି ବ୍ୟାଙ୍କରେ ଜମା କରିପାରିବେ। ଏବେ ଆସନ୍ତୁ ଜାଣିବା, ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ଅଛି କି ଆପଣ? ଅନେକ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍, ଆଧାର not link, if error ଥିଲେ ପଇସା ଆସିବାର ସମସ୍ୟା ହୁଏ। ସମାଧାନ, ବ୍ୟାଙ୍କ ଯାଇ ଅପଡେଟ୍ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ ଓ ଡିବିଟିକୁ ଆକ୍ଟିଭ୍ କରନ୍ତୁ। କେଉଁମାନେ ସିଏମ୍ କିଷାନ ଟଙ୍କା ପାଇବେ ନାହିଁ? ଆସନ୍ତୁ ଜାଣିବା। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ ୟା ଅନ୍ୟ ଆପଣଙ୍କର ଇନକମ୍ ଅଧିକ ଥିବ, ତ ଆପଣ ସିଏମ୍ କିଷାନ ଟଙ୍କା ପାଇପାରିବେ। ସିଏମ୍ କିଷାନ ଓ ପିଏମ୍ କିଷାନ ଦୁଇଟାଙ୍କ ଅଲଗା ଅଲଗା ଜିନିଷ। ପିଏମ୍ କିଷାନରେ ବର୍ଷକୁ 6000 ଓ ସିଏମ୍ କିଷାନରେ ବର୍ଷକୁ 4000, ମୋଟ 10,000 ବର୍ଷକୁ ପାଉଛନ୍ତି କୃଷକମାନେ। ସାଙ୍ଗମାନେ, ସିଏମ୍ କିଷାନ ଯୋଜନା ହେଉଛି ଓଡ଼ିଶାର କୃଷକଙ୍କ ପାଇଁ ଏକ ବଡ଼ ସହାୟତା। ଇ କେୱାଇସି ଶୀଘ୍ର କରନ୍ତୁ, ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ କରନ୍ତୁ, ଫେକ୍ ନ୍ୟୁଜ୍ ଠାରୁ ସାବଧାନ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।